ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଯେହେତୁ ଆମ ଘରେ ଅଛି, ଆଉ ଯେହେତୁ ରଜ ଆସିଲାଣି ଆଉ ପୋଡ଼ ପିଠା ତ ନିହାତି ବନେଇବା, ଆଉ ସେଥିପାଇଁ ମୁଁ ଚାଉଳକୁ କିଛି ସମୟ ପାଇଁ ବତୁରେଇ ରଖିଦେଇଛି। ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେମି। ଆସନ୍ତୁ, ପୋଡ଼ ପିଠା ବନେଇବା। ତ ପ୍ରଥମେ ମୁଁ ନଡ଼ିଆକୁ ଭାଙ୍ଗି ନେଇଥିଲି, ଆଉ ନଡ଼ିଆକୁ ଭାଙ୍ଗିକି ଭଲସେ କୁରି ନେଉଛି। ତାପରେ ଆମେ ଚାଉଳ ପାଖକୁ ଆସିବା। ଚାଉଳ ଯେହେତୁ ବତୁରେଇ ରଖିଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଟିକେ ପାଣି ଦେଇକି, କାହିଁକିନା ଆମେ ବନେଇବା କ୍ଷୀର ପୋଡ଼ ପିଠା। ଆଉ ସେଥିପାଇଁ ଟିକେ ବେଟରଟାକୁ ପାଣିଆ ରଖିଥିଲି। ଆଉ ତାପରେ ମୁଁ ପଳେଇ ଆସିଥିଲି ଚୁଲି ପାଖକୁ। ଯେହେତୁ ଆମେ ଚୁଲିରେ ପୋଡ଼ ପିଠା ବନେଇବା, ତ ପ୍ରଥମେ ଟିକେ ପାଣି ଦେଇଥିଲି, ତାପରେ କ୍ଷୀର ପକେଇ ଦେଇଥିଲି। ତାପରେ ଟିକେ ଗୋଳେଇ ଦେଲା ପରେ ଲୁଣ ପକେଇ ଦେଇଥିଲି। ଆଉ ଲୁଣ ପକେଇ ସାରିଲା ପରେ ଏସବୁ ଜିନିଷ କ'ଣ କ'ଣ ସବୁ ଦରକାର ମୁଁ ନେଇ ଆସିଛି। ବାଦାମ, ନଡ଼ିଆ, କାଜୁ, କିସମିସ, ଚିନି ଏସବୁ ରଖିଦେଇଥିଲି। ଗୋଟେ ପରେ ଗୋଟେ ସବୁ ଯାହା ଯାହା ଦରକାର ସବୁ ପକେଇ ଦେଉଛି। ବାଦାମ, କାଜୁ ପକେଇ ସାରିଲା ପରେ ନଡ଼ିଆ କୋରାଟା ଦେଇଦେଉଛି। ତାପରେ ଆକୁ ଟିକେ ଗୋଳେଇ ନେଇ ସାରିଲା ପରେ, କ୍ଷୀର ଫୁଟିଲା ପରେ ମୁଁ ୟାକୁ ଯେ ପିଠଉଟାକୁ ରଖିଛି, ତାକୁ ମୁଁ ଏମିତି ଦେଉଛି। ଆଉ ଗୋଳେଇବି କଣ୍ଟିନ୍ୟୁଅସଲି, ନହେଲେ ତ ଲାଗିଯିବ, ତଳି ଲାଗିଯିବ। ଆକୁ ଏମିତି ଭାବରେ ଗୋଳେଇ ଚାଲିବି, ଗୋଳେଇ ଚାଲିବି, ଯେତେ ତ ଥିକ୍ ନ ହେଇଯାଇଛି, ଟିକେ ଟାଣ ଟାଣ ନ ହେଇଯାଇ, ସଫ୍ଟ ନ ହେଇଯାଇଛି। ଦେଖିପାରୁଥିବେ, ଏମିତି ହେଇସାରିଲା ପରେ ଭଲସେ ଟିକେ ଗୋଳେଇ ସାରିଲା ପରେ 2 ଚାମଚ ଘିଅ ଦେଇ ଦେଇଥିଲି, କାହିଁକିନା ବାସ୍ନା ବହୁତ ଭଲ ଆସିବ ଆଉ ଟିକେ ସଫ୍ଟ ବି ହବ। ସେଥିପାଇଁ ମୁଁ ଟିକେ 2 ଚାମଚ ଘିଅ ଦେଇଥିଲି। ଆଉ ଘିଅ ଦେଇ ସାରିଲା ପରେ ଭଲସେ ଆକୁ ମିକ୍ସ କରିଦେଇଥିଲି, ଗୋଳେଇ ନେଇଥିଲି। ତାପରେ ଗୋଟେ ଲୁହା ତାୱା ନେଇ ଆସିଥିଲି, ଗୋଟେ ମାନେ କଢ଼ାଟା। ଆଉ ତାପରେ ଟିକେ ଗରମ ପାଉଁଶ କିଛି ଦେଇ ଦେଇଥିଲି, ନିଆଁ ପାଉଁଶ। ତାପରେ ତାୱା ଚାରିକଡ଼ ଦେଖିପାରୁଥିବେ, ଭଲସେ ମୁଁ ନିଆଁ ପାଉଁଶକୁ ଦେଇ ଦେଇଛି। ତାପରେ କଦଳୀ ପତ୍ର ଉପରେ ରଖିଦେଉଛି। ଯେହେତୁ ପାଉଁଶଟା ଟିକେ ଗରମ ଅଛି, ଆଉ ସେକିବା କିଛି ଦରକାର ନାହିଁ, ଆଉ ଏଇଥିରେ ହିଁ ହେଇଯିବ। ନହେଲେ କଞ୍ଚା ଏମିତି ନ ସେକିକି ଯଦି କଦଳୀ ପତ୍ର ଏମିତି ରଖିବେ, ଫାଟି ଯିବାର ସମ୍ଭାବନା ଅଛି। ଆଉ ସେଥିପାଇଁ ମୁଁ ଯେତେବେଳେ ବି ରଖିବା ଉପରେ ଯେଟା ଦେମି, ଏଟାକୁ ଭଲସେ ସେକି ନେମି ଟିକେ ନିଆଁରେ, ନହେଲେ ଫାଟିବନି, ସଫ୍ଟ ହେଇଯିବ କଦଳୀ ପତ୍ରଟା। ଆଉ ଯେତିକି ବି ରଖିଥିନି ଖଳି ଜନ୍ତିକି, ତାକୁ ଏମିତି ଦେଇ ଦେଉଛି। ଦେଇ ସାରିଲା ପରେ ଟିକେ ଗରମ ଅଛି ତ ପାଣି ହାତ ହେଇକି ପୁରା ସ୍ପ୍ରେଡ୍ କରିଦେଉଛି ଚାରିକଡ଼ ଭଲସେ। ଆଉ ପୁରା ଆଉ ପୋଡ଼ ପିଠା ତ ଆମେ ଗ୍ୟାସରେ ବହୁତ ବନେଇକି ଖାଇଛେ ଅଳ୍ପ, କିନ୍ତୁ ଗାଁରେ ବହୁତ ହିଁ ବନାଯାଏ, କାହିଁକିନା ବହୁତ ଫ୍ୟାମିଲି ରହନ୍ତି, ମାନେ ଘର ଲୋକ ରୁହନ୍ତି, ବାପା, ମା, ଭାଇ, ଭାଉଜ, ଏସବୁ ବହୁତ ଲୋକ ଥାଆନ୍ତି। ଆଉ ଛୋଟିଆ ଅଳ୍ପ ବନେଇଲେ ତ ହବନି, ସେଥିପାଇଁ ବହୁତ ବେଶୀ ଟିକେ ବନେଇବାର ବନେଇବାର ଅଛି। ତ ସେଥିପାଇଁ ଭାବିଲି ଚୁଲିରେ ବନେଇଦେବା। ଆଉ ଚୁଲିରେ ହିଁ ବନେଇଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ତା ଉପରେ ମୁଁ କିଛି କାଜୁ, କିସମିସ, ଚେରି, ନଡ଼ିଆ କୋରା ଏସବୁ ଗାର୍ନିସିଂ କରିଦେଇଛି, କାହିଁକିନା ବହୁତ ସୁନ୍ଦର ବି ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ବି ଲାଗିବ ସେଥିପାଇଁ। ଆଉ ଦେଖିପାରୁଥିବେ, କଦଳୀ ପତ୍ରକୁ ମୁଁ ଟିକେ ସେକି ନେଉଛି ନିଆଁରେ। ଆଉ ଏମିତି ସେକିକି କଦଳୀ ପତ୍ରକୁ ଦେଲେ ଜମା ବି ଫାଟିବନି ଆଉ ବହୁତ ସଫ୍ଟ ହେଇଯିବ କଦଳୀ ପତ୍ରଟା। ଆଉ ତା ଉପରେ ବି ମୁଁ ନିଆଁ ପାଉଁଶ ଦେମି, ଗରମ ଘଷି ଗୁଣ୍ଡା କିମ୍ବା ଘଷି ଏସବୁ ଦିଆହବ ଜଳା ହେଇକି। ଆଉ ଉପରେ ବି ଭଲସେ ସିଝିଯିବ ଆଉ ତଳେ ବି ଭଲସେ ନିଆଁର ସିଝିଯିବ। ସେଥିପାଇଁ ଉପରେ ଦିଆହେବା ପାଇଁ, ସେଥିପାଇଁ ମୁଁ ଭଲସେ କଦଳୀ ପତ୍ରକୁ ବିଛେଇ ନେଇଛି। ତାପରେ ଏମିତି ନିଆଁକୁ ମାନେ ଅଙ୍ଗାର ଟିକେ ଟିକେ ଜଳୁଥିଲା, ନିଆଁ ଘଷି ତାକୁ ସବୁ ଉପରେ ଏମିତି କାଠ ନିଆଁ ସବୁ ଉପରେ ଏମିତି ଦିଆ ହଉଛି। ଦେଖିପାରୁଥିବେ, ମୁଁ ଯେମିତି ଦଉଛି ସେମିତି ହିଁ ଦେବେ। ଆଉ ଦି ପଟରୁ ଭଲସେ ଭଲ ଭାବରେ ସବୁଆଡ଼େ ଦେଇଦେବେ, ଯେମିତି ନିଆଁ ସବୁଆଡ଼େ ପାଇବ। ଆଉ ଧୂଆଁ ପ୍ରବଳ ହଉଥିଲା। ଚୁଲିରେ ରାନ୍ଧିଲେ ଏମିତି ହୁଏ କି ଧୂଆଁ ଟିକେ ହୁଏ, କଷ୍ଟ ଲାଗେ ବହୁତ, କିନ୍ତୁ ବହୁତ ଟେଷ୍ଟ ହିଁ ଲାଗେ ଚୁଲିରେ ରୋଷେଇ କଲେ। ଆକୁ ମୁଁ ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ, ପାଉଁଶ ଗୁଡ଼ା ଯେ ଉପରେ ଦେଇଥିଲି ନିଆଁ ଘଷି, ସେ ସବୁ ଥଣ୍ଡା ହେଇଯାଇଛି। ଆଉ ଚୁଲିରୁ ମୁଁ ବର୍ତ୍ତମାନ ଓହ୍ଲେଇ ଦେବି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟରେ ନିହାତି କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବା ନିହାତି ଦରକାର। ଗୋଟେ ମାନେ ବହୁତ ମେହନତ ଲାଗୁଛି ଗୋଟେ ଭିଡ଼ିଓ ବନେଇଲା ବେଳକୁ। ଏମିତି ଧୀରେ ଧୀରେ ମୁଁ କାଢ଼ି ନେଉଛି। ଧୀରେ ଧୀରେ ଦେଖିକି କାଢ଼ିବେ, କାହିଁକିନା ପତ୍ର ଯଦି ପୋଡ଼ି ଯାଇଥିବ କି ଫାଟି ଯାଇଥିବ, ପିଠାରେ ସବୁ ପାଉଁଶ ଲାଗିଯିବ। ଧୀରେ ଧୀରେ ଦେଖିକି କାଢ଼ି ନେବେ। ଥଣ୍ଡା ହେଇଯାଇଥିଲା ପିଠା, ମୁଁ ଆପଣମାନଙ୍କୁ ଦେଖି ଦେଉଛି। ଆମର ଏମିତି ହେଇଥିଲା ପିଠା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।